भद्रक्रे भयव अग्निकाण्ड नियालागी लागि दस रु अधिक घर भस्नीभूत गतकाली विलम्बित रातिरे भद्रक कल्लेई को, पंचायत ବଳାଜିତ ପଡ଼ା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି ଅଗ୍ନିକାଣ୍ଡରେ ଚାରିଟି ପରିବାରର ଦଶରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି କେବଳ ଘର ନୁହେଁ ଘରର ଆସବାବପତ୍ର ସମେତ ଧାନ ଚାଉଳ ଘରକରଣା ଜିନିଷ ପିନ୍ଧା ଲୁଗା ସବୁ ପୋଡ଼ି ପାଉଁଶ ହୋଇଛି ନିଆଁର ପ୍ରକୋପ ଏତେ ଥିଲା ଯେ ଘରୁ କୌଣସି ଜିନିଷ ବାହାର କରିବା ସମ୍ଭବ ହୋଇନଥିଲା ଚାହୁଁ ଚାହୁଁ ସବୁକିଛି ଜଳିଯାଇଥିଲା ଅଗ୍ନିକାଣ୍ଡରେ ବଳଜିତ ପଡ଼ାର ଲକ୍ଷ୍ମୀଧର ସ୍ୱାଇଁ ସୁରେନ୍ଦ୍ର ସ୍ୱାଇଁ ଦେବେନ୍ଦ୍ର ସ୍ୱାଇଁ ବବିଲତା ସ୍ୱାଇଁ ଏବଂ ଅନୀଲ ସ୍ୱାଇଁଙ୍କ ଘର ଦ୍ଵାର ପୋଡ଼ି ପାଉଁଶ ହୋଇଯାଇଛି ମଧ୍ୟରାତ୍ରିରେ ଖବର ପାଇ ଭଦ୍ରକରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ନିଆଁ ସିନା ଆୟତ୍ତ ହୋଇଥିଲା କିନ୍ତୁ ସେତେବେଳକୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇସାରିଥିଲା